ଏମିତି କେମିତି ହେଲା? ଏହାକୁ ତ ଜମା ଟ୍ରାଏ କରନ୍ତୁ। ଆମ ରୋଷେଇ ଘରେ ଥିବା ବେକିଂ ସୋଡ଼ାକୁ ବେକରେ ଥିବା କଳା ଦାଗରେ ଥରେ ଟ୍ରାଏ କରି ଦେଖନ୍ତୁ, ଆପଣ ଆଶ୍ଚର୍ଯ୍ୟ ହେଇ ରହିଯିବେ। ସିମ୍ପଲ, 1 ଚାମଚ ବେକିଂ ସୋଡ଼ାରେ 2 ଚାମଚ ଭଲ ନଡ଼ିଆ ତେଲ ମିଶ୍ରଣ କରନ୍ତୁ। ଏହି ମିଶ୍ରଣଟିକୁ ବେକର ଦୁଇ ପଟେ ଏବଂ ବେକ ପଛପଟେ ଥିବା କଳା ଦାଗ ଉପରେ ଧୀରେ ଧୀରେ କରି ଲଗାନ୍ତୁ ଆଉ ଏହାକୁ 20 ମିନିଟ୍ ଧରି ଛାଡ଼ି ଦିଅନ୍ତୁ। ମିଶ୍ରଣରେ ଥିବା ନଡ଼ିଆ ତେଲ ତ୍ୱଚାର ସ୍ୱାଭାବିକ ରଙ୍ଗକୁ ଫେରେଇଥାଏ ଆଉ ସ୍କିନ୍ର ଚମକ ବଢ଼େଇଥାଏ। ଆଉ ଏଥିରେ ଥିବା ବେକିଂ ସୋଡ଼ା ପୁରୁଣା ଜିଦ୍ଦି କଳା ଦାଗକୁ ଧୀରେ ଧୀରେ କରି କମେଇବାରେ ସାହାଯ୍ୟ କରି ତାକୁ ହାଲକା କଲରକୁ ଆଣିଥାଏ। ଖାଲି ବେକ ନୁହେଁ, କହୁଣି, ଆଣ୍ଠୁ ଆଉ ପାଦର ଉପର ଅଂଶରେ କଳା ଦାଗରେ ମଧ୍ୟ ଆମେମାନେ ଲଗେଇ ପାରିବେ। ଏହା ସହିତ ଇମ୍ପୋର୍ଟାଣ୍ଟ, ଏହାକୁ ଆମ ଇନର ଥାଇରେ ମଧ୍ୟ ୟୁଜ୍ କରିପାରିବେ। ଯେଉଁ ଜାଗାରେ ପୁରୁଣା ଜିଦ୍ଦି କଳା ଦାଗ ରହିଛି, ସେଇ ସେଇ ଜାଗାରେ ଆମେ ୟୁଜ୍ କରିପାରିବେ। ଆପଣ ଏହାକୁ ଟ୍ରାଏ କରନ୍ତୁ, ଦେଖନ୍ତୁ, ଧୀରେ ଧୀରେ ଏହାର ରେଜଲ୍ଟ ଆପଣ ନୋଟିସ୍ କରିପାରିବେ। ଆପଣ ନିଜେ ୟୁଜ୍ କରିବା ସହିତ ଆପଣଙ୍କ ପ୍ରିୟଜନମାନଙ୍କ ପାଖକୁ ଏଇ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ।